ନା ନାଇଁ ମା ଆଜ୍ଞା ପେନ୍ ସାମା ଆବେ ଅବେ ଅଭୟ ଆମର ଆମର ତ ତ ଡୁଓ ଡୁଓ ଥିଲା ଥିଲା ତୁ କେମିତି ରିକ୍ୱେଷ୍ଟ ପଠଉଥିଲୁ? ଡୁଓ ଥିଲା ଡୁଓ ମାନେ ଥିଲେ ସେମିତି କଣ ହେଲା? ଅଟୋମେଟିକ୍ ଡୁଓ ଥିଲା ରିକ୍ୱେଷ୍ଟ ପଠେଇଲେ ସେ ଅଟୋମେଟିକ ଡାଇରେକ୍ଟ ଯିବ ସ୍କ୍ୱାଡ ହେଇଯିବ। ଡାଇରେକ୍ଟ ଯିବ। ଏ ଭାଇ ତାହେଲେ ମୁଁ ଜାଣିନି, ତାହେଲେ ତାହେଲେ ପପୁ କଣ କରୁଛି? ମୁଁ ତ ଦେଖିନି ବି ତୋର ରିକ୍ୱେଷ୍ଟ। ହଁ ଏବେ ନା ଆଉ ତାମେ ଖାଇ ସାରିଛି କରିବୁ ବୋଧେ, ଖାଇଗଲ। ପ୍ରେମ ହଉ ଠିକ ଅଛି, ହେଲା ଉଚ୍ଚ ସପ୍ଲାଏ ମିଶି ବାଣ୍ଟି ମିଳିବ। ହଉ କଣ ଠିକ ଅଛି। ପକେଇଛୁ ଯୋଉଟା ଥିଲା ସେଥିରେ ଯୋଉଟା ସେଟା ଅଣା ହେଇଥିଲା ନା ସସ୍, ନା ସେଟା ପକେଇଛୁ? ହଁ ଆବେ ସେଟା ସେଇ ଡବା ଭିତରେ ଯୋଉ ଅଛି ସେଇଥିରେ ପଡିବ, ତାହା ଦେଖଉଛ ତ ଡବା ଭିତରେ ଥିଲା ଜାଣିଛୁ ତ କୋଉଟା ସପ୍ଲାଏ ମିଳେ, ମୁଁ ଯଦି କହିବି ରହ ପଳେଇବି ଭାଇ ସପ୍ଲାଏ ଅଲଗା ପ୍ରକାର ମିଳେ ସେଠି ଆଜ୍ଞା, ଘର 15ଟା ଘର ସେଠି। ଏ ଭାଇ କି ମାରିଲାଣି? ଚଳିବ ଚଳିବ ଚଳିବ। ହଁ ହଁ ହଉ ରହ ରହ ଟିକେ କଟ ବନ୍ଦ କର। ଅବେ ଏପଟେ ସବୁ କିଛି ନାହିଁ ଆଉ, ସରିଗଲାଣି ସବୁ କିଛି, ଆସ ନା ଏପଟକୁ। କଣ ଅବେ ତୁ କଣ ଖୋଜି ସାରିଲୁଣି ସବୁ ସବୁ ଘର? ନା ଏ ମାଗିଆ ବିବୁ ଏଠିକି ପଳେଇଆଇଛି। ତାହେଲେ ଦି ଜଣ ତ ଆସିଥିଲା, ପ୍ଲାନ ଥିଲା କଣ? ପ୍ଲାନ ଥିଲା ସେଆଡ଼େ ଯାଇଥିଲୁ, ପୁଣି କାଇଁ ଏଠିକି ଆଇଲୁ? ଆବେ ସେଟା ମାନେ ମୁଁ ତ ହେଲ୍ପ କରି ଆଇଲି, ମୁଁ କହିଲି କାଇଁ ବେକାର ମରିବୁ ଦେଖିଲୁ, ଆଣ୍ଡ କରି କହିଲୁ ଦେଖିଲୁ ମା ବିବୁ ଅଭୟ ନିଜେ କହୁଥିଲା ମୁଁ କଣ ଏକା ପଳେଇଲି, ଭାଣ୍ଡ ଭାଣ୍ଡ ହଉଥିଲା, ଦେଖିଲା ଏମିତି ବଢିଆ କେହି ଲୋକ ନାହାନ୍ତି ଏକା ଉଠଉଥିଲା, ଦେଖିଲା କମ୍ପିଟିସନ ନେଇ ମାଗ୍ତା ମେରିକ କିଛି ମିଳିନି, ଗୋଟେ ଭେକ୍ଟର ମିଳିଛି ମତେ। ମୁଁ ଆସିକି ତୋ RP30 ଘଣ୍ଟା ମତେ ତ SKS ଟା ମତେ ମିଳିଛି, ତୁ ଇଏଟା କରିଦେ ମୋ ପାଇଁ ରଖିଦେ ହେଲା, M762 ଟା AKM ଚାହିଏ କି SKS? ଆଜ୍ଞା ଏବେ ପ୍ରିୟ SKS ଦରକାର କି AKM ଚାହିଏ କି? ଏକେମ ତ ଏକେମ ତ ଏବେ ମୋର ନମ୍ବର ୱାନ୍ ଅଛି, ଏବେ ପ୍ରାୟୋରିଟିରେ ପ୍ରାୟୋରିଟି ନାହିଁ, ନମ୍ବର ୱାନ୍ ଥିଙ୍ଗ ଆଇ ମାର୍କ ୱାନ୍ M416। ଆବେ ପରଟା M416 ମାର୍କ କର ୟାର। ନାଇଁ ୟାର ତୁ ନବୁ ଏ ବିବୁ ବାଳ ଘର ତ ଦେଖିନୁ ଆଉ କଣ କହିଲୁ, ଇଆଡ଼େ ଆସେ ନା। ଆବେ ମୁଁ କଣ ମଜାରେ କହିଲି, କମ୍ପିଟିସନ କୁ ମୂଳରୁ ହିଁ କିଲ କରିଦବା ଚାହେଁ, ମଜାରେ କହିଲି ବା ବୁଝିଆ। ମୁଁ ଆଇଲି ତୁ ଏଗୁଡା ସବୁ ଦେଖି ଦେଇଥିବୁ ନା? ନା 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 ମୁଁ ଏପଟ ପୁରା ସ୍କିପ ମାରି ପଳାଇଛି, ଯେତିକି ମତେ ଖାଲି ହେଲ୍ଥ। ଆବେ SKS ଅଛି ଦେ, SKS ଅଛି ଯଦି ଦେ ପରିଡା, ମୋ ପାଖରେ ଅଛି, ମୋ ପାଖରେ ଅଛି, ତୁ M762 ଗୋଟେ ଧରତା ତାହେଲେ ଭାଇ, ମାନେ M762 E5। ଓକେ ଏଟା ଟ୍ରେଡିଂଟା, ଟ୍ରେଡିଂ ୱିଣ୍ଡୋ ଓପନ, ଏକ୍ସଟେଣ୍ଡେଡ ଇଣ୍ଟରନାଲ ଇନସାଇଡ ଟ୍ରେଡିଂ। କାର 98 ପଡିଛି ଅବେ, ଏବେ SKS ପଡିଛି ଯେ ଗୁଳି ଗୁଡା ତ ସବୁ ପୋଛି ଦେଇଛୁ, ଗୁଳି ଦେଇଦେବି ତତେ, ମୁଁ ପୋଛିଛି ଖାଲି ଇଣ୍ଟେନସନ ଭଲ ଲାଗିବ ତତେ। କୋଉଠି କୋଉଠି କେତେ ଦରକାର କହ, ମୋ ପାଖରେ ଟୋଟାଲ 30ଟା ଅଛି, ତୁ AKM ପାଇଲୁ ନା ନାଇଁ? ମୋ ପାଖରେ ବି ଅଛି, ମତେ ଖାଲି ଲେବଲ ଟୁ ଆଇ ଆ ଖାଲି କଲେକ୍ସନ କଲା ବେଳେ ଛାନିଆ ହେଇଯାଉଛି ଆମେ ଅଧା। ଏଡି SKS ପଡିଛି ଅବେ ନବୁ, ଓଡି ଏଡି ଏଡି ଆ ମୋ ପାଖକୁ ଏଡି ଆଇ। ଏବେ ପ୍ରିୟ ତ ଏକ୍ସଟେଣ୍ଡ ମ୍ୟାକ୍ ଦରକାର ତ? ହଁ ହଁ ଦରକାର ଦରକାର, ଉଠେଇ ଦେ ଟିକେ ଆ କଣ। ହଁ ଉଠେଇ ଦେ, ଲେବଲ 3 ବ୍ୟାଗ୍ ଧରିଛି କୋଇ ଗାଡି ନା, ସେଠି କିଛି ଇଏ ଅଛି ଦେ ଦେ ଦେ, ଲେବଲ 2 ହେଲମେଟ ଫେଲମେଟ କିଛି ଅଛି?
ନାଇଁ ନେକ୍ସଟ ଟାଇମ୍ ମାଇଲି ଯୋଉଟା ମାଇଲେଣି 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 ଅଭୟ ହେଲ୍ପ କରେ ଚାଲ ହେଲ୍ପ ଚାହିଏ ଚାଲ ଆରେ ନାଇଁ ବହିଞ୍ଚ ଲୋକଙ୍କୁ କ୍ୟା ହେ ଉଏକ୍ସ ନେଇ ଯା ପ୍ରିୟ ନା ଅଛି ଅଛି ଅଭେ ଚାଲ ଲୁଣ ଗଦି ଏକ୍ସଟେଣ୍ଡେଡ୍ ମ୍ୟାଗ୍ନେଟ୍ ତୁ ଲୁଣ ଗଦି ଲୁଣ ଗଦି ପୋଛି ଦେଇଛ ତୁ ଖାଲି 2x ହେଲମେଟ୍ ଲେବଲ୍ 2 ବ୍ୟାଗ୍ ଲେବଲ୍ 2 ଏସବୁ ଦରକାର ଅଛି ଆଜ ହଁ ଯା ହେଲେ ଆସ ନା ବିଲକୁଲ ନା ହେଲମେଟ୍ ହେଲମେଟ୍ ଲେବଲ୍ 2 ଭେଷ୍ଟ ଲେବଲ୍ 2 ଦରକାର ତୁମକୁ ଭିଡ଼ ବିଲକୁଲ ପସନ୍ଦ ନାହିଁ ଦିଅ ଦିଅ ସପ୍ଲାଇ ଟିକେ ଦିଅ କ'ଣ କ'ଣ କଲେକ୍ଟ କରୁଛ ଦିଅ ମୋଟିଆ ବ୍ୟାଗ୍ କରିବେ ଆରେ ବାଇଦେବେ ମୋ ପାଖରେ ମୁଁ AKM ପଠେଇଛି ତ ମୋ ପାଖରେ 120ଟା 7.62 ଅଛି କାହାକୁ ଦରକାର ଯଦି କୁହ ଦିଅ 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 ଏକ୍ସଟେଣ୍ଡେଡ୍ ବ୍ୟାଗ୍ ଗୋଟେ ଅଛି ଯଦି ସେଇଟା ବି ଦିଅ ନାଇଁ ସେଟା କ'ଣ ସେଟା ମୁଁ ମଗେଇଥିଲି ଏକ୍ସକ୍ଲୁସିଭଲି ମୋ ପାଇଁ ରଖିଥା ଆରେ ଏକ୍ସଟେଣ୍ଡେଡ୍ ବ୍ୟାଗ୍ 80 କାହାକୁ ଦରକାର ଏକ୍ସଟେଣ୍ଡେଡ୍ ବ୍ୟାଗ୍ 80 ଅଛି ପାକୁ ପହଞ୍ଚିଲଣି ହଁ ହଁ 104 ମିଟର ମାଗିଆ ବିଭୁ ଆଗ ନିଜ ନା ନା ମୁଁ ନେବିନି ମୁଁ ଭଦ୍ର ପିଲା ନେବିନି ଲାଇଫ କେ ଦୌଡ଼ ପିଛେ ରହି ଯାଉଗେ ସ୍ପର୍ମ ବେଳୁ ହିଁ ଆମକୁ କମ୍ପିଟ କରିବାକୁ ପଡେ ଲାଇଫ ରେଞ୍ଜୁ ତ ଓ ସ୍ପର୍ମ ଆଗୁଆ ସେଇଟା ସେଇଟା ଜିତି ଯାଇଛେ ନା ଅବେ ଏଇଡି ଏଇଡି ମୋ ପାଖରେ ଅଛି ଯା ପିସ୍ତଲ ର ସପ୍ରେସର କାଉ ଦରକାର କୋନ ମାଦର ଚୁତ କୁ ଦରକାର ଲେବଲ ଟୁ ହେଲମେଟ ଟା ଆ ବିବୁ ଉଠେଲ ନା ଉଠେନୁ କ ଉଠେନି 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 ନେଇ ଜାନି ଏଇଡି ଲେବଲ ଟୁ ହେଲମେଟ ନା ଏଟା ମାଟା କେ କାଉ ଦରକାର କି କ୍ୟୁବି ଏକେମ କ୍ୟୁବିଜି ଏକ୍ସଟେଣ୍ଡେଡ ଲେବଲ କୋନ ମାଇ କହିବି ଆଉ 5.56 ଆମ ଏସକେଏସ କି ନବ ଏସକେଏସ କି ନବ ଏସକେଏସ ନାଇ ୟାର ମତେ ମିଳିଗଲ ନାଇ ମିଳିଗଲ ହେଲମେଟ ଦରକାର ଖାଲି ଲେବଲ ଟୁ ହେଲମେଟ ଟା କୋଡି ପାଇଛୁ ପଡିକି ମନ ଅଛି କି ଏଇଟି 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 ଆଇ ଗଟ ସପ୍ଲାଇ 5.56 ଆମ ବ୍ରୋ ୟୁବି ମୁ ସବୁ ଅଛି କ୍ୟୁବି ଏକେମ ସବୁ ଅଛି ଏକ୍ସଟେଣ୍ଡେଡ ମେଟା ଛାଡି ଦିଆ ହେଲି ବଦଲ ନେଇ ଆବେ ଲୋକଙ୍କ ପାଇଁ କାଉଡ ଦରକାର ଥିଲା ପା ଏ ବିଭୁ ସେଠୁ ଏକ୍ସଟେଣ୍ଡ ବ୍ୟାଗ୍ଟା ନେଇ ଆସିଠି ପକେଇ ଦେଇଛି ବୋଧେ ମୁଁ କୋଉ ଜାଗାରେ ପକେଇଛି ବୋଲୁ ଏଇ ଜାଗାରେ ଆ ସେଇଠୁ ଯୋଉଠୁ ଉଠଉଥିଲୁ ନେଇ ଆସ ପାଇଁ ଚଲ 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 ଲେବଲ ଟୁ ଗୋଟେ ବେଷ୍ଟ ହେଇଗଲେ ମୋର ମାନେ ପୁରା ଖତମ ହେଇଯିବ ଚିକେନ ଡିନରଟା ହେଇଯିବ ଚିକେନ ଡିନର ହବନି ବ୍ୟାଣ୍ଡେଜ କାହାକୁ ଦରକାର ଯେ ଲେବଲ ୱାନ୍ ବେଷ୍ଟ ଆମେ ସେଠି ସପ୍ରେସର ରଖିଦେଲି ବେ ସ୍ନାଇପର କ୍ୟୁବିରେ ଲଗେଇବା ପାଇଁ ଏସକେଏସ ଲାଗିଥିଲା ସରି ବାଣ୍ଡ ଡିସକାର୍ଡ କଲି ସବୁ ପଳେଇଲା ସ୍ନାଇପର ର ନାଇଁ ପିସ୍ତଲ ସ୍ନାଇପର ସପ୍ରେସରଟା ସେଇଠି ମୁଁ ପକେଇ ଦେଇଲି ଏସକେଏସ ଲାଗିଥିଲା ତୁ ପାଇଛୁ ଅଭୟ ନା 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 ମୁଁ ପାଇନି ମୁଁ ଖୋଜିନି ଭଲସେ ଜମାରୁ ବି ମୁଁ ଯାଉ ଯାଉ ଯୋଉ ନହେଲା ଆବେ ତମେ ଏତେ ଛାନିଆ ହେଇକି ଅନଫଲ ଫନଫଲ କାହିଁକି କଲ ଆବେ ଇଏ କହିଲା ପା we tried something in NC hello hey SKS ra angle foregrip lagiyo ni khali vertical darkar vertical lagiyo khali vertical mo par tibar ra dekhe na na vertical nahi ho par eda mai la samasta wifi re khuli jibuli and ping 700 ailani kodi ebe moro mas 100 moro wifi ta connect karchu ta tu sobu tani nauchu na କେତେଟା ଗୁଳି ଦରକାର ଦରକାର କି ଏ ସ୍ନାଇପର କମ୍ପେନସେଟର କି ନବୁ କି ଅଭୟ ନେ ଅଭୟ କମ୍ପେନସେଟର ସ୍ନାଇପର 30 40 ଟା ଅଛି 30 40 ଟା ଆସୁଛନ୍ତି ଏବେ ଏଇ ଲୋକ ଜାଗା ଲୋକ ଆସୁଛନ୍ତି ହେଲା ଡ୍ରପ ଆସନ୍ତୁ ଖାଇବେ ଆସୁଛନ୍ତି ମୁଁ ସେଇଆ କହି ଦଉଛି ଯାଉ ସବୁ ଗୁଡ଼ିକ ତ ବୁଢ଼ି ବୁଢ଼ି ସବୁ ରେଡି ସେଠି କାର 90 198 ଥିଲା କି କିଛି ନେଲ AKM 7.62 ବୁଢ଼ି ବୁଢ଼ି ସବୁ ସେଠି ଥିଲା ଏ ଲୋକ ଆସୁଛନ୍ତି ହେଲା ଦେଖିକି କେଜି ଟିକେ
ଖାଇଯିବ ମୁଁ ଆରେ କୋଉଠି ଏବେ ରୋଡ ରେ ଥିଲେ ମୁଁ କହୁଛି ନା ଆସିଲି ଆ ଆ ଆ କ'ଣ ଦରକାର ତୋତେ କେମ ଗୁଳି ତେନ ବଣ ସିଷ୍ଟୁର କବାଟଟା କିଏ ବନ୍ଦ କରିବ ମୁଁ ଲେବଲ ତ ଏନ ସାମା ତୋତେ ଗୁଳି ଦରକାର କି କ'ଣ 7.62 ନା ନା 5.56 ଦରକାର ମତେ ମାନେ ହେଇଗଲାଣି ଚଳିବ ପାଞ୍ଚ ପାଞ୍ଚ ହେଇଗଲା ସବୁ ଦେଢ଼ଶହ ଟଙ୍କା ନା ନା ପାଞ୍ଚ ଦେଲା ପାଞ୍ଚ ଦେଲା କେହି ନେଲନି ନା ନା କେହି ନେଲ ନା ନା ଏନେ ଖାଇଥାନ୍ତା ଏନେ କେଜରି ମାନେ ଆରେ ୟାର କାର 98 ନିଅ ୟାର ଦୂରଟା ମାରି ହଉନି ୟାର ଆରେ ନାଇଁ ଏସକେଏସ ଇଜ୍ ଲଭ କାର 98 ମାରେ ମୋ ଗୋଟେ ଗୁଳି ମାରିଲା ବେଳେ ଦେହ ଦୌଡି ଯାଉଛି ଆମର ମସଲ ମେମୋରି ନାହିଁ ନା ତୋର ମସଲ ମେମୋରି ଅଛି ଏସକେଏସ କା ମଜା ତୁମ କ୍ୟା ଜାନୋ କାର 98 ୱାଲୋ ଗୋଟେ ଗୁଳିରେ ଝନଝନ କମ ସେ କମ ବାଣ୍ଡ ଏସକେଏସ ରେ ମାରୁ ତୁ ଦୁମ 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 ହେଟା ଭର୍ଟିକାଲ ଫୋର ତିନଟା ର ମରିଓ ଭର୍ଟିକାଲ ଫୋର ଗ୍ରିପ ତ ନାହିଁ ମାରିବୁ ଗଡ ଏସକେଏସ ରେ ମାରି ସେନ୍ତି ମାରି ଆବେ ମୋ ପାଖରେ ଏକ୍ସଟ୍ରା ଏକ୍ସଟେଣ୍ଡେଡ ମ୍ୟାଗ ଅଛି ଦରକାର ଯଦି କାହା କୁହ ଦେବୁ କେତେ ଉଠାଇ ଦେଇଛି ହଁ ଦିଅ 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 ଆସେ ଆସେ ଏ ପର୍ଯ୍ୟନ୍ତ ହୋଇଥିଲ ଏକ୍ସଟେଣ୍ଡେଡ ଏଜ ନେଇ ପାରୁନ ତୁମେ କ'ଣ ଖେଳିବ ମାନ ମୋ ପାଖରେ କ୍ୱିକ୍ ଡ୍ରଟା ଅଛି ମୁଁ ଏକ୍ସଟେଣ୍ଡେଡ ମୁଁ ଲଗାଇ ଦେଲି ମୁଁ ତୁମେ ଦରକାର ଯଦି ମୋଠୁ ନେଇପାରିବ ତାକୁ ପେନ୍ ପାଖରେ ପୁରା ଏକ୍ସଟ୍ରା ଅଛି କ'ଣ ହ ଚାଲ ଏ ସର୍କଲ ଗଲାଣି ଗପୁ ଗପୁ ଆରେ ଗାଡିକୁ ମୁଁ ଜଳେଇଲା ଭଳିଆ ଜଳୁଛି ତା ବୋଉ ବିହା କରିଦଉଛି ପୁରା ଏ ଭାଇ 7.62 ଟା କି ନେଇଗଲ ବୋଧେ ରୁହରେ ରୁହ ମୁଁ ନେଇଯାଅ ମୁଁ ନେଇଗଲ ଦୂର ଯା ଦୂର ସବୁ ନେଇଗଲ ଏବେ କ୍ୱିକ୍ର ଏକ୍ସଟେଣ୍ଡେଡ ଦିଅ ବେ ଏବେ କ୍ୱିକ୍ ଲୋଡ ରହିଲା ଦିଅ ବେ ମାଣ୍ଡ କିଏ ନେଲ ମୁଁ ନେଇନି ସତରେ ମୁଁ କାଲି ସେଠି ଦେଖିଲି ବୋ ତୁ ଆପେ ଆପେ ଦିଅ କଣ କଣ ରହ ମୁଁ ଦେଖେ କଣଟା ଦରକାର କହ ତଳେ ଝଡିକି ପଡୁଥିଲା ବା ସେ କୁଆଡେ ଗଲା ଭାଇ କିଛି ନାହିଁ ନିଜେ କଲେକ୍ଟ କରିଦେଇଛି ଆବେ ସ୍ନାଇପର ସପ୍ରେସର କା ପରେ ଅଛି ନା ନା ସ୍ନାଇପର ସପ୍ରେସର ବିବୁ ବାକେ ବିବୁ ବାକେ ଆବେ କମ୍ପେନସେଟର ଅଛି କମ୍ପେନସେଟର କମ୍ପେନସେଟର ଗୋଟେ ମୁଁ କାକୁ ଦେଇଛି ଆବେ ଟି ନଡ ନଡ କାଇ କି ହଉଛି ଆବେ 5.56 ର କାକୁ ଗୋଳି ଦରକାର ନେଇ ଯାଉ ମୁଁ ଦେବି ଏବେ 450 ଟା କରେ ସେ ମୋ ପାଖରେ 400 ଟା ଖଣ୍ଡେ ଅଛି ନା ଏବେ 6x ଟା ଉଠେଇଥିଲି ଏଠି କୋଡେ ପଳେଲା 6x ତ ମୋ ପାଖରେ ଅଛି 4x ଅଛି ତୋ ପାଖରେ ନା ନା ଟିକେ ରଛାନିଆ କରନ ଆବେ ଚାଲ ଏଇ ଏଇଥିରେ ଏଇ ଇଏରେ ରୋଡ କ୍ରସ କରିକି ପଳେଇ ଆସେ ପଟକୁ ଚାଲ ମୁଁ ବି ସେଇଆ କହୁଛି ଯେ ସାମ୍ନାରେ କ୍ୱାରିଟା ଅଛି ସାମ୍ନାରେ କ୍ୱାରି କାଦୁଅ ଅଛି ପୁରା ସ୍ନାଇପର ଯାହା ପାଇବ ଟିକେ ଦିଅ ୟାର ସପ୍ରେସର ଅପ୍ରେସର ଯାହା ପାଇବ ହେଲା ଛାନି ହବ ନା ଆ ଜଲ୍ଦି ହଁ ହଁ ଚାଲ ବୁଲିକି ଯିବା ନା କୁଆଡେ ଯିବା କୁହ କୋପଡି ଯିବା ଚାଲ ସିଧା କଣ ମାଇ ଡାନପଟ ସାଇଡ ଡାନପଟ ସାଇଡ ରାଇଟ ସାଇଡ ଫଲୋ ମି ଅଲଗା ପ୍ରକାର ମରା ହଉଛି ବେ ପୁରା ମାନେ ଗାରେ ଦେଇ ଯାଉଛି 7.62 ରେ ବହୁତ ତେଲ ଟାଙ୍କି ଯୋଡି ଅଛି ସେଇ ଜାଗାରେ ମାରିଦେବୁ ଗୋଟେ ଗୋଳି ଫାଟିଯିବ ତେଲ ଆଉ ଏତି ଅଳ୍ପ ସମୟ ମିଳୁଛି ଏମ୍ କରିବାକୁ ସେଇ ଦ୍ୱାରା ମୁଁ ଖୋଜିବି ତେଲ ଟାଙ୍କି କୋଉଠି ଅଛି ପଡିଛି ମୋବାଇଲ କୋଉଠି ଅଛି ଆବେ ମୁଁ ଫିଲିମ ହିସାବରେ କହୁଛି ମୁଁ କଣ ଥୋଡି ଜାଣିଛି ତେଲ ଟାଙ୍କିର ବାଜେ ଫାଟିବ ନା ନାଇଁ
ଫିଲ୍ମ ଦେଖିନୁ ସ୍ନାଇପର ମାନେ ପୁରା ତେଲ ଟାଙ୍କି ରଖି ମାରନ୍ତି। ଅବେ ତୋ ଉପର ଲୋକ, ତୋ ଉପର ଲୋକ, ଉପର ଲୋକ ଲୁଚି ଯା। ଏଇ ପା ଦେଖୁନୁ ଉପରେ ତଳୁ କ'ଣ ହେଉଛି। ଚାଲ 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 ସେ ଘରକୁ ମୁଁ ଯାଉଛି। ଚାଲ ଆ ପଛରେ ବମ୍ ଦେ ୟାର ଛଅଟା ସାତଟା ମୁଁ ଲେବୁଲ ଥ୍ରୀର ବ୍ୟାଗ୍ ଧରିଛି, ଫୁଟେ ଫୁଟେ ମାରିଦେବି ମା। ଆଜ୍ଞା ଗୋଟେ SKS ପଡ଼ିଛି, ଗୋଟେ 2X ପଡ଼ିଛି, ଗୋଟେ ଇଏ ପଡ଼ିଛି ନା ନାହିଁ କିଛି ୟାର ନାହିଁ, ସ୍ନାଇପର ଜିନିଷ ନାହିଁ। 3X କିଏ ନବ କି? ସେଗୁଡ଼ା ସବୁ ଦେ ନା, ହରେକ ମାଲ ଜିନିଷ ଗୁଡ଼ା ଦେ ନା। UMP କିଏ ନବ କି? ନା ନା ନା, UMP କହୁଛୁ ଗୋଟେ, ଏବେ ତୁ ଏତେ ଇଏ ହେଲା ପରେ ଆଉ UMP ନାହିଁ। ଆଉ ତୁ କଣ କହୁଛୁ ରେ ହେମନ୍ତ, କହୁଛି କାଇଁ ମୋରନି କହିକି ମାରିଦେଲା, ତ ଗଛ କଣା ହେଇଗଲା। କିଏ ମାରିଲା? ଗୋଟେ ବଞ୍ଚିଛି, ଗୋଟେ ବଞ୍ଚିଛି, ପଥର ପଛ ଆଡକୁ ଯାଉଛି, ମଲା ନକଆଉଟ ହେଇଛି। ଆଉଟ ଅଛି, ଆଉଟ ଅଛି, କୁଆଡ଼େ ଗଲା, କୁଆଡ଼େ ଗଲା, ବାଇକ ନେଇକି ଯାଇଛି, ପଳେଇଲା ଘର ପାଖକୁ, ଘର ପାଖକୁ ଯାଇଛି। ମୋର କିଛି ନାହିଁ ବେ, ଦେଖୁଛ ତ ମୋର ହେଲ୍ଥ କେତେ। ଘର ଭିତରେ ଅଛି, ଘର ଭିତରେ ଅଛି, ସାମ୍ନା ଗଲା ଘର। ହଁ ହଁ ହଁ, ଜୋନ କୁହା, କେଜରିୱାଲ ଜୋନ କୁହା। ଗୋଡା ଗୋଡା ଗୋଡା, ରହିଯ ରହିଯ ରହିଯ, ପୁଶ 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 ପୁଶ। କେଜରିୱାଲ କଣ ଦରକାର ତତେ? କିଛି ଦରକାର ନାହିଁ, ସେ ଘର ଭିତରେ ହିଁ ଅଛି, ସେଇ ଘର ଭିତରେ। ମୋର ସପୋର୍ଟ ଦରକାର, ବମ୍ ପକା, ବମ୍ ପକା, ଘର ଭିତରେ ଅଛି, ରହିଯା ପେନ୍ ସମୟ, ରହିଯା ପେନ୍ ସମୟ, ଟିକେ ରହିଯା ପେନ୍ ସମୟ, ରହିଯା ଆରାମ। ମୁଁ ବମ୍ ପକଉଛି, ମୁଁ ବମ୍ ପକଉଛି, ପେନ୍ ସମୟ, ରହିଯା ପେନ୍ ସମୟ, ରହିଯା ଆରାମ ସେ, ସାଙ୍ଗେ ସାଙ୍ଗେ ମରିଗଲା, ମରିଗଲା। ଆଉ ଗୋଟେ, ଆଉ ଗୋଟେ କଣ ଫୁଟ ପ୍ରିଣ୍ଟ ଦେଖଉଥିଲା? M24 ଅଛି, M24 ନେଇ ଯା, ବିବୁ ନେଇ ଯା, ନଉଚୁର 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 ନଉଚୁର, ଠିକ ରହିଯ। ଜଲ୍ଦି ଜଲ୍ଦି ଜୋନ୍ ହେଲା, ମାଇଲା ଗୋଟେ ଉପର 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 ମାରୁଛି, ଉପର ମାରୁଛି। ହଁ ହଁ, ମୁଁ କଭର ନେଲି, ଏଇଠି ଗା, ମାର ସେ ପଥର, 2305 ପଥର। ହଁ ଭାଇ, ରିଭାଇଭ୍ ହୁଏ ତ, ଭାଇ ପେନ୍ ହେବ, ନକଆଉଟ କିଛି ହବନି, କିଛି ହବନି, ପୁଣି ନକଆଉଟ ହେବି। ଆରେ ୟାର ପଛପଟେ ଜଣେ ମାରୁଛି। ଆରେ ଭାଇ ଆସେ ଆସେ, ଘୁରୁଣ୍ଡି କ୍ୟା, ଆରେ ଆଉଟ ଅଫ ପ୍ଲେ ଜୋନ ୟାର, ମୁଁ କଣ କରିବି। ପଛପଟେ ଜଣେ ଅଛି, ଘୁରୁଣ୍ଡି କ୍ୟା, ପେନ ନା ମରିଗଲୁ? ମରି ମରି ଯିବି, ଦେଖିଆ କଣ ହଉଛି। ହାତେ ୟାର ବହୁତ ଥର ମାରୁ, ହେଡି ହେଡି, ଆଗରେ ଆଗରେ, ଲୁସିଆନ ଫକ୍ସ, ତୋର ରାଇଟ, ତୋର ରାଇଟ, ତୋର ଲେଫ୍ଟ, ତୋର ଲେଫ୍ଟ, ତୋର ଲେଫ୍ଟ, ତୋର ଲେଫ୍ଟ, ତୋର ଲେଫ୍ଟ, ହଁ ହଁ, ସେଇଠି ସେଇଠି ସେଇଠି, ଦେଖ ଦେଖିଲୁ ଦେଖିଲୁ, ରହିଯା ଟିକେ ରହିଯା,
ଏଠି ଆଉ ଗୋଟେ ଦେଖିଲା ମତେ ରହ, ଏ ଦିଟା ପୁରା ଟିମ୍ ଅଛି ରହି ଯା। ଆବେ ପକା ଇଏ ପକା, ଆଉଟି ଜଣେ ଅଛି ଅବେ, ଆଉ ଜଣେ ଅଛି, ରହ ରହ ମାଟି ଜାନା ମାଟି ଜାନା, ମାରୁଛି ମାରୁଛି ଜଣେ। ହଁ ସେଇ ତ ତତେ କିଏ କହୁଥିଲା ମାଟି ଯିବାକୁ, ମୁଁ ଖାଲି ଗ୍ରାଉଣ୍ଡରେ ଥିଲି ବେ। ତତେ କଣ କସେ ତୁ କାହେ ଚଢିକି ଯିବାର ନଥିଲା, ତାକୁ ତ ଦେଖିଲୁ, ତାକୁ ପୁଣି ଗୋଡ଼େଇ ଗୋଡ଼େଇ କେଲା ଉପରେ। ରାଇଟର ଜଣା ଆସିବ, ରାଇଟର ଜଣା ଆସିବ, ରାଇଟର ଏପଟ ସାଇଡ। ହଁ ହଁ ରାଇଟ ସାଇଡ ରେ ଗୋଟେ ଅଛି ପଥର ପଛ ପଟେ, ମୁଁ ଜାଣିଛି ସେ ସେ ବମ୍ ପକା ରେ, ବମ୍ ପକା ସେଠି, ସେମାନେ ତ ଇଏ କରୁଥିବେ। ଆବେ ନାଇ ଟାଇମ ନାଇ ବମ୍ ପକେଇବାକୁ, ମୋ ଗୁଳି ବି ସରିଗଲାଣି, ଏଥର ମାରିବି। ଆରେ ସେ ଆଗରେ ବମ୍ ପକାଇ ଦେ ରେ, ମୁଁ କହୁଛି ବମ୍ ଟା ପକେଇ ଦେଇକି ତୁ ଗ୍ରାଉଣ୍ଡ କ୍ରାଉଡ କରି କରି ଯା। ଆବେ ଆବେ ଗନ୍ ଆଣ ଗନ୍, ଏଇଠି ହିଁ ଅଛନ୍ତି, ଏଇଠି ହିଁ ଅଛନ୍ତି ସବୁ। ବମ୍ ପକା ବମ୍ ପକା, ଏଇଠି ବମ୍ ପକା ବମ୍ ପକା, ଏଇ ପରେ ରହ ରହ ରହ, ଛାନିଆ କନା ଛାନିଆ କନା, ଇସି ବି ଲେଡ ଦେଖ। ରିଲୋଡ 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 ରିଲୋଡ, ଗୋଟେ ଅଛି ସାଇଡ ରେ ଅଛି, ଆଉ ଗୋଟେ ଅଛି ତ, ପଛରେ ହିଁ ଅଛନ୍ତି, ପଛରେ ଗୋଟେ ପିଲା ଅଛି ତୋର, ଆସିବ ମଲା ଆସିବ ମଲା, ଆଉ ଗୋଟେ ଖସଖସ ହଉଥିଲା ତା ପାଖରେ ରେ। ଖୋଲାରେ କାଇଁ ଯେ ପଶୁଛୁ ପଡ଼ିଛୁ, ସ୍କ୍ୱାଡ଼ଟା ଅଛି ଆଜ୍ଞା। ନା ସ୍କ୍ୱାଡ ନାହିଁ, ସ୍କ୍ୱାଡ ନାହିଁ, ସ୍କ୍ୱାଡ ନାହିଁ, ସେଠି ନାହିଁ, ସେଠି ନାହିଁ। ଆଉ ଗୋଟେ, ଆଉ ଗୋଟେ ନେ ବ୍ୟାଣ୍ଡେଡ, ଆଉ ଗୋଟେ ବ୍ୟାଣ୍ଡେଡ ନେ, ବମ୍ଟେ ପକା ଗୋଟେ ଆଗରେ, କୋଉଠି ଗୋଟେ, ସେଠି ନାହିଁ, ସେଠି ପକାନି। ଆବେ ସର୍କଲଟା ଆଜି ପୁରା ବନ୍ଦ ହେଇଯିବ ଲାଗୁଛି, କୁଆଡ଼େ ମତେ କାଇଁ କିଲ ଗୁଡା ମିଳୁନି। ଆଉ ଜଣେ, ଆଉ ଜଣେ ଏଇଠି ଅଛି, ସେଇଠି ଅଛି, ଗୁରୁଣ୍ଡି ଗୁରୁଣ୍ଡି ଆସୁଛି, ଗୁରୁଣ୍ଡି ଗୁରୁଣ୍ଡି ଆସୁଛି ଏପଟକୁ, କୋଉଠି ବେ, ନା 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 ଏଇଠି ଅଛି କି, ସେଇଠି କୋଉଠି ଥିଲା ଭଳିଆ ଲାଗୁଛି। ହଁ ହଁ ସେଇଠି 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 ସେଇଠି, ଗୁରୁଣ୍ଡି ଗୁରୁଣ୍ଡି ଆସୁଛି ଏପଟ ସାଇଡ, ଆବେ ରାଇଟ ସାଇଡ, ହଁ ହଁ ସେଇଠି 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 ସେଇଠି, ଦେଖିଲୁ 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 ଦେଖିଲୁ, ଏଇଠି ଏଇଠି, ନା ହଁ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ, ହଁ ହଁ ୟେସ୍ ହା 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 ହା, ହୁ ଇଜ୍ ଦ ଗବ୍ରୋ। ସହିଦ ନାଇସ ଗେମ୍ ମ୍ୟାନ, ନାଇସ ଗେମ୍।
ରେଡି ତୁ ମୋବାଇଲ ଖେଳୁଛୁ ନା ଆବେ ମୋବାଇଲ ସ୍କ୍ରିନ୍ ବା ପେନ୍ କୁଆଡ଼େ ଗଲା କରୁଛି ସେଠି ମାରିଲା ବେଳେ ଆକୁ ଯୋଉ ବିଭୁକୁ ମାରିଲା ନକଆଉଟ କରିଲା ନା ବିଭୁକୁ ତୁମେ ପଥରୁ କିଏ ଦେଖିଲନି ମୁଁ ବାଣ ମାରିବି ବୋଲି ଏକା ତାକୁ ଦେଖିବି ଆରେ ନା ଏମିତି ଆଉ ଟିକେ କଭର ନେଇକି ଯିବ ନା ଲାଷ୍ଟ ଦି ତିନିଟା ସର୍କଲ ହେଲାଣି ଯାହା ହେଲେ ତ ଲୋକ ଥିବେ ଚାରିଆଡେ ଲାଷ୍ଟ ଦି ତିନିଟା କରୁଥିଲା ବେ ମୁଁ ମଲା ବେଳକୁ ଆଉ କଣ ହଁ ତୁ ମଲା ବେଳକୁ ଆଉ ତିନିଟା ହିଁ ସର୍କଲ ଥିଲା ତ କେତେଟା ଥିଲା କି ମାରିବା କଥା ନା ପାଉନ ତୁମେ ତାକୁ ଖୋଜିକି ଆରେ ଆମେ ଅଲରେଡି ଜଣକୁ ମାରୁଥିଲୁ ତତେ ଡାଣ ପଟ ବାଲା ମାରିଲା ବାଁ ପଟ ବାଲାକୁ ଆମେ ଅଲରେଡି ମାରୁଥିଲୁ ପେନ୍ ରେଡି ग्रेट प्ले ग्रेट प्ले ग्रेट प्ले गाइस पिछले तो ब्रेक में चला ब्रेक में चला ଲାଷ୍ଟକୁ ଦି ତିନିଟାକୁ ନକଆଉଟ କଲି ସବୁ କିଲ୍ ଚୋରେଇ ଦେଲେ ମୋର ନା ସେମିତି ସେମିତି ପରଡା ପୁରା କହୁଥିଲା ଯିଏ ନକଆଉଟ କରିଛି ତାକୁ ହିଁ କିଲ୍ ମିଳିବ ନା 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 ଯିଏ ନକଆଉଟ କରିଛି ତାକୁ କିଲ୍ ମିଳିବ ପ୍ରୋଭାଇଡେଡ୍ ଦ ସେମ୍ ଟିମ୍ କିଲ୍ସ ଯଦି ଅଲଗା ଟିମ୍ର ମୁଁ ଜଣକୁ ନକଆଉଟ କଲି ସେକେଣ୍ଡ ଟିମ୍କୁ ଥାର୍ଡ ଟିମ୍ ବାଲା ତାକୁ ମାରିଲା ତାହେଲେ ମତେ କିଲ୍ ମିଳିବନି ଥାର୍ଡ ଟିମ୍ ବାଲାକୁ ମିଳିବ ସେଟା ବି ହୁଏ ଆଉ କଣ ହୁଏ କହିଲେ ଗୋଟେ ଲୋକକୁ ମାରିଛ ସମସ୍ତେ ଦି ତିନି ଜଣ ମିଶିକି ହେଲା ତ ତାର ହେଲ୍ଥ କମିଯାଇଛି କିନ୍ତୁ ଲାଷ୍ଟ ପର୍ସନ ଯାହାର ବୁଲେଟ୍ ବାଜିକି ସେ ନକଆଉଟ ହବ ନା ତାକୁ ମିଳିବ ହଁ ତାକୁ ମିଳିବ ସେଇଆ ହେଇକି ତ ହୁଏ କି ମାନେ ଡ୍ୟାମେଜ୍ ବେଶୀ ଥାଏ କିଲ୍ କମ୍ ଥାଏ ସେଇଭଳିଆ ଗୋଟେ ଗୁଳି କାଇଁ ଛାଡ଼ିଦେଲୁ ଗୋଟେ ପ୍ୟାକେଟ ଅଛି ଏ ଭାଇ ସେଇଟା ବି ନାଲ ଆବେ ବାଇ ଦ କାର ନେଟେଡ ନବୁ ନା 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 ଆଇ ଏମ ନଟ ଦ୍ୟାଟ ଟାଇପ ମାର୍କର ମାର୍କର କାର ନେଟେଡ ଓକେ ରୁକ ପକଡ ତ ଇସ ବାର ତୁ ପକଡେଗା କ୍ୟା ନା ନା ତୁ ଧର ଧର ମିଳିଯିବ ମିଳିଯିବ ଏମ୍ବି କାଗଜ ଦରକାର କିରେ ଆମତେ ମିଳିଲା ପୁରା ପରଫେକ୍ଟ ଟାଇମ ଆଇ ଗଟ ସପ୍ଲାଇ ଆଇ ଗଟ ସପ୍ଲାଇଜ୍
5.5 is good again. Yeah, now a ninja. Because I am using the beast. Oh. SKS दरकार नहीं SKS मली चलानी ब्रो स्नाइपर मिले मत दे दियो मैं स्नाइपर बोलो कुछ कुआड़े गोला वैसे लॉन्ग टाइम नो सी पैसा मिल जाना था को सैलरी दरा अरे सैलरी थोड़ी हम हो गया नेपाल वेपाल पढ़ी थी नेपाल छोटे जा कोच यार हाँ वरना हवाई आइलैंड पीपी आइलैंड पीपी आइलैंड हाइपर फाइव से गुड़ी सॉरी वाला 180 टा फुटे दली किए उठे किसी स्नाइपर पहले को होवे स्नाइपर उन तो स्कोप उधर कर बनाती है जो तू कंपेंसेटर एयर कंपेंसेटर लेवल 2 भेज समस्त पाइचो एयर कंपेंसेटर मिलले कोई भी तो आहो आई गॉट सप्लाइज बहुत घर अच्छी बेटी कौन होता खोजुने मो यार छड़ कौन बुलची କଣ ଆର କୁକ୍ ଆସିବ ବୋଲି ମୋ ଡ୍ରଇଂ ରୁମ୍ରେ ସେତେବେଳୁ ବସିଛି କଲିଂ ବେଲ୍ ଶୁଭିବ ବୋଲି କୁକ୍ ନା ବାଳ କେହି ଆସୁନାହାନ୍ତି ଏ 7-6-2 କଣ କାଳ ଦରକାର ହେଇଯାଉଛି ଦୌଡ଼ି ପାରୁନୁ କି କେତେ ଦୂର ସର୍କଲ स्कोप मिल जाएगा मस्त तुमको ना ना मत मिल यस मतलब इंस्टाग्राम में लगा बीबू पड़े वाला मेरे को लगा फास्टेड फास्टेड किट मिल चुका समझ तुमको चलो ना चला चलो विंचेस्टर पड़ चुका कर स्कोप वो टाइम एक्स्ट्रा उठे दियो 5.5 से गोली का उधर का गेम ऑटो नहीं जा 140 का हेलो हेलो एक जन को म्यूटर पड़े ना कौन कंपेंसेटर यार नबू मेरी ची सप्रेसर ना उधर का नहीं किसी अब से कौन है अब से कौन ଉଗାସୀ କ'ଣ ବ୍ରାଉଡ଼ିଆ ରାନ୍ଧା ରାନ୍ଧୁଛି ହଁ ଡାଲମା କରୁଛି ଭଲ ଓଡ଼ିଆ ଘିଅ ରସୁଣ ଫୁଟେଇକି ଓଡ଼ିଆ କୁ କି ବଙ୍ଗାଳୀ କେତେ ଟଙ୍କା ନଉଛି ପର ହେଡ଼ 500 ମୋ ନାନୀ ଘର ଅଛି ହଁ ସେ କହୁଛି ପର ହେଡ଼ 500 ତ ସେ ନେଉଥିଲେ ତ କମ୍ପେନସେଟର କାହାକୁ ଦରକାର ନାହିଁ ତ ମତେ ମତେ କମ୍ପେନସେଟର ଦରକାର ଏୟାର କମ୍ପେନସେଟର ବିବୁ ଦୌଡ଼ିଲା ବିବୁକୁ ଦରକାର ବୋଧେ ପକା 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 କମ୍ପେନସେଟର ପକେଇଛି ନିଅ ସ୍ମୋକ୍ ଗୁଡ଼ା ଉଠାଉ ନ ବୋଧେ ଫିଙ୍ଗିଲେ ବି କେତେ ଜାଗା ନାହିଁ ପେଟରେ ଗୋଟେ ମକ୍ଟେଲ ଫୋପାଡ଼ିଛି ମକ୍ଟେଲ ବମ୍ କେତେ ଆଉ ଧରିବେ ପୁଣି ଦୌଡ଼ ସର୍କଲ ପାଇଁ ସୁପର
मिला थे भाई होटल स्कोप दियो या आई एम बैक गाइस आई एम बैक एनी इश्यूज ले दो आइला ये कौन है बेटा वीडियो से ये पिपल जो पानी रे जो ये करन थी पानी भीतर रिंग लगा जो था ये कौन मारी ले ना कौन ना ना गाड़ी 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 मारो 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 कोड़ा वाला कोड़ा वाला कोड़ा वाला ये अच्छा अच्छी बुल्ली की मारो कोतल कोतल गांडी फोटो की ओर मारछी गांडी फोटो की ओर मारछी हां नाइस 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 आउट थी बे गुटे नॉकआउट गाड़ी भीतर आउ कोड पड़े बे हां मैं हां जी खाना मुझे पता नहीं दीदी नहीं पता बताइए आपको कार 98 मिला सोनाबू काबू एक्सटेंडेड माइक दरकार कॉल करके पूछ दरकार मुझे कुछ बोल ही नहीं है कि क्या बनाना है मुझे बस बोले कि मैंने कौन भाभी गाड़ी रोक ली थी हमको मारी भी कौन सो नहीं गलो होते आओ कुछ नहीं कार 98 कहाँ पर रोची मो पर रोची तो दर का की ना ना नहीं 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 कार 98 अरे नहीं मुझे आटो को यहाँ पर कौन गाना सीधे किलो क्यों भी उम्र दे मुझे क्यों भी दर्द नहीं उठा रही है क्यों भी दर्द नहीं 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 केजरी नहीं कुछ भी देखिए कुछ सब्जी होगा तो वेज कुछ बना अबे मत सी हाँ नहीं कुछ नहीं बोलती आप रास्ता कुछ भी नहीं बोली मुझे कुछ नहीं बोली मुझे बस बोली कि दरवाजा खोलना ना है हम अकेले उठे थे टू एक्स थ्री एक्स फोर एक्स कहाँ पर एक्स्ट्रा थ्री एक्स 7.6 तो हम अकेले उठे थे थ्री एक्स प्लेस की चाची केजरी उड़े कोटे उड़े यार आप ना गोभी बना लीजिए ऑफिस गए नहीं गोभी बना लीजिए और रोटी 10 बना लीजिए ठीक है का को एक्सटेंडेड माइक दरकार नहीं तो ना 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 मत दरकार मत दरकार 800 पड़ी जी उठाऊं अरे मैं क्यों भी उठा नहीं रही ना रहते हैं जीबा अबे हेल्प आते सही कोडिया चा तो अबे अबे 3x 2x किसी एक्स्ट्रा अच्छी तो परे अनॉक वाज दैट अ जोक अबे बिकॉज़ आई डिडंट लाफ अबे अबे हेलो फक यू हेलो अरे क्या रहा यार इतना कंफ्यूज आ गए कौन सा गन क्या लेना है होगी मुझे को किडनी ग्रेनेड दियो यार मेरे को ग्रेनेड मांगता है 5 6 ये भाई भाई तो वे गाइस तुम बहुत जिंसा दिख रहे हो बट एक जिंसा नहीं देखे तुम लोग और चले भी गए हो वो जगह छोड़ के हां क्या सर नो M24 यार कौन है एक क्रेट के अंदर था प्लेयर भाई प्लेयर हां प्लेयर गन हां मोराइन होतला मोराइन मोरा है ही नहीं मारिबा केतळ कु होबे जल्दी ए सामना घर ए मार दो जदे मार दे बे मार दे जोन क्लोज होची ना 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 ए मार ना ए मार ना ए मार ना ए मार ना केडे गुडी मारजे छटी मारो केसी वाल पाके रहो यू विल बी सेफ ए काटूट भरोसा है आ के मारू जे रे काऊ बीबो बीबो पत्थर पत्थर अछि पत्थर पत्थर अछि सी लुची के अछि आ गुडे ई सामना ताको जगी की बसो सामने घरे अछन हैला अनो तो खुल्ला को पूरा पळे अछन छोटा कोटी मार जे एपुर देखा भी जाऊनी हां बा से बहुत दूर रे अछि बोली तो देखाउ जी खोला रे मते खाली गोछो देखाउ जी मार लो आउतरे एनिमी जेड मार हां मते कोजन ताको छु मारा लोडेड है कि अच्छे 6x एट एनिमीज अहेड ये भाई देखो ना कोड़ी के मारना एड जणा अछि दी पटे दी जणा अछन तंगरा मारपीट चलछ
ପଳେଇଲା ନା କଣ ବେ ଦେଖିଲୁ ଡ୍ରପ ଆସୁଛି ଗୋଟେ ନର୍ଥ ଇଷ୍ଟ ରେ ଘର ଭିତରେ ଲୋକ ଅଛି ହେଲା ଆପେ ଗୋଟେ ଜାଗା ଚାଲି ଘର ଭିତରେ ଭାଇ ତୁମେ ମାର ଭାଇ ଏକ ଗୋଟେ ଖାଇଲା ଏଇ ମୋ ଏଇ ଆମରି ପାଖରେ ଆମକୁ ଗୁଳି ମାରୁଛି ମୁଁ ଚାଲି କୋଉଠି ଯିବୁ ଏଇ ସାଇଡ୍ ଘରକୁ କୋଉ ସାଇଡ୍ ଘର କବାଟ ପାଖରେ ରହ ନା ଖାଇବି ଯିବୁ ମତେ ଗୋଟେ ମୁଁ କଣ ମାରିଥିଲା କବାଟ ନାହିଁ ନା ମୁଁ କହୁଛି ପାଖରେ ଠିଆ ନା ଭେ ତୁ ଗୋଟେ ଅଧା ଡ୍ୟାମେଜ୍ କରିଦେଲା ମୋର ଏ ବ୍ୟାଣ୍ଡେଜ୍ କାଟ ଅଛି ଗୋଟେ ଦିଟା ଦେଲ ପକେଇଲି ଏଇଟା ଆମ ନନ୍ କମ୍ପ୍ୟୁଟର ମାନେ ସମସ୍ତେ କିଏ କୁଆଡେ କାହାକୁ ମାରୁଛି ନା ଜଣାପଡ଼ୁନି ବେକାର ମୁଁ କିଏ କରୁଛି ଲ୍ୟାଗ୍ ବି ହେଉଛି ମା ଆଜ୍ଞା ମୋର ଅବେ ଫ୍ଲେୟାର କ'ଣ ୟୁଜ୍ ହେଇଯାଇଛି ନା କ'ଣ ଅବେ ଜିରୋ ୱାନ୍ ହଁ ଜିରୋ ୱାନ୍ ୱାନ୍ ତ ଠିକ୍ ଅଛି ଗୁଳି ଅଛି ହୋଲ୍ଡ କରିଦିଅ ମାରନ୍ତୁ ସେମାନେ ମାରାମାରି ବନ୍ଦ ଆମକୁ କିନ୍ତୁ ୟାଡ଼ିକି ଯିବାର ଅଛି ଆମେ ମାହାଳିଆ ଏପଟ ସାଇଡ୍ ଘରକୁ ଆସିଲେ କାହିଁକି ଏ ସାଇଡ୍ ଗୋଟେ ଘର ପଟେ ବାହାରନ ଆସ ଆର ଆସ ଗୋଟେ ବାହାରନ କ'ଣ ର ଜୋନ୍ କ୍ଲୋଜ୍ ହେଇଯାଉ କ୍ଲୋଜ୍ ହେଇଯାଉ ଯିବା କେତେ ଆଉ କ୍ଲୋଜ୍ ହବ ହଉ ଚାଲ ଚାଲ ହାଇ ଗ୍ରାଉଣ୍ଡ ରୁ ତଳକୁ ଆସିଲା ଆମ କାଳିକା କେଜରି ସେପଟୁ ଗଲାଣି ଲୁସିଆନ ବକ୍ସ ର କଣ ନେଟ ପଳେଇଛି ନା କଣ ନା ନା କେଜରି ସେପଟୁ ଗଲାଣି ଏ ତ ମୁଁ ଦେଖିଲି ଏନିମି ଗୋଟେ ଶୋଇଛି କୋଡି ନା ନା ସେ ସ୍ନାଇପର ବାଲା ଶଟ ନିଅ ଗାଡି ପଛ ଗୋଟେ ଆରେ ଚାଲ ଚାଲ ସେ ସେପଟୁ ଗଲାଣି ନା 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 ତାକୁ ମାରିନି ଆଉ କା ଗୋଟେ ମାରଲା ଆରେ ତାକୁ ସେ ସେପଟୁ ଗଲାଣି ଭାଇ ତାକୁ ହେଲ୍ପ କର ଦୌଡି ଗଲା ଚାଲ ସେଫ ଜୋନ ଚାଲ 519 ମିଟର ତୁମେ କୁଆଡେ ଦେଖିଲ ମତେ ମାରିଲାଣି ମା ଆଜ୍ଞା ଏ ଭାଇ ତମେ ଦି ଜଣ ସେପଟେ ଆମେ ଦି ଜଣ ଏପଟେ ତିନି ନମ୍ବର କିଏ ତିନି ନମ୍ବର ପଳା ପଳା ଲୁସିଆନ ଆବେ ମୁଁ ଏପଟୁ ଆସିଥିଲି ତୋ ପାଖକୁ ଆସିବି ବୋଲି ପୁଣି କହିଲି ତିନ ନମ୍ବର ଆସିଲା ଖାଇବା ପାଇଁ ଦେଖୁନ ଖାଇଲା କୋଉଠି ଏ ଭାଇ ଆସ ଦି ନମ୍ବର କିଏ ମୋ ସହିତ ଅଛ ତ କୋଉଠୁ ମାରୁଛି ମୁଇଁ ସେୟା ଦେଖୁଛି କୋଉଠୁ ମାରୁଛି ହଁ ଦେଖିଲି ବାଇକଟା ମୁଁ ପଳେଇ ପଳେଇବି ଛାଡ଼ିକି ମୁଁ ପଳେଇଛି ମୁଁ ଅଲଗା ଜାଗା ଏରିଆ ପଳେଇଲିଣି ମୁଁ ପଛପଟୁ ଖସି ଆସିଲିଣି ପ୍ରିୟ ପ୍ରିୟ ମୋ ସହିତ ଆସେ ହେଲା Maybe I won't be able to make it. କାହିଁକି ବାଇକ ଅଛି ଚାହିଁଲେ ସେଇ ତ ପାଖରେ ନା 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 ସେଠି ମାରୁ ଭାଇ ମାରିଛନ୍ତି ମୋତେ ଯୋଉଭଳିଆ କହିଲି ବିଭୁକୁ ପଳା ବିଭୁ ମୋ ପାଖକୁ ପୁଣି ଆଇଲା ଆବେ ତୁ ଆଗୁଆ କେମିତି କହିବି ବିଭୁ ତ ଏଇନା ଆମ ପାଖରେ ଅଛି ଠିକ ଅଛି ଯାଅ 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 କେଜରି ପେ ବିଲିଭ କର ତିନିଟା ଗୁଳି ବି ଖାଇ ସାରିଲା ପରେ ବି ମରୁନି କଣ କରିବ କଣ
भाई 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 नकट ही कोठी तो गोटे घुसरी गला जोन भीतर हो चलो कोठी मल्ला बे ए भाई कौन करिवे ना खसिया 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 इ बात से